ଆପଣମାନେ ଆପଣଙ୍କର ଭିଡ଼ିଓରେ କେମିତି ମାନେ ଭ୍ୟୁ ଏବଂ ଆପଣଙ୍କର ଇମ୍ପ୍ରେସନ୍ ବଢ଼େଇ ପାରିବେ, ସେଇ ଟପିକ୍ରେ ହିଁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1 ମିଷ୍ଟେକ୍ ଆପଣମାନେ ଯାହାକି କରୁଛନ୍ତି, ଆପଣଙ୍କର ଲୋକେସନ୍ ଦେଉନାହାନ୍ତି। ତ କ'ଣ କରିବେ ନା, ଆପଣଙ୍କ ଭିଡ଼ିଓରେ ଲୋକେସନ୍ ଦିଅନ୍ତୁ। କାହିଁକି କହିଲେ ସାଙ୍ଗମାନେ, ଲୋକେସନ୍ କ'ଣ କହିବାକୁ ଗଲେ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମର ଲୋକେସନ୍। ଯେମିତିକି ଆପଣ କେଉଁ ଜାଗାରେ ରହିକିରି, ପର୍ଟିକୁଲାର ଗୋଟେ ଜାଗାରେ ରହିକିରି ମାନେ ଭିଡ଼ିଓ ବନାଉଛନ୍ତି, ଯଦି ବା ବନାଉଛନ୍ତି, ତାହେଲେ ସେଇ ଜାଗାର ଲୋକେସନ୍ ଦେଲେ କ'ଣ ହେବ ନା ସାଙ୍ଗମାନେ, ଆପଣଙ୍କର ଡିଷ୍ଟ୍ରିକ୍ଟର ଲୋକମାନେ ହିଁ କି ନହେଲେ ଆପଣଙ୍କୁ କିଏ ଚିହ୍ନିଥିବ କି ନହେଲେ ଆପଣଙ୍କର ଇଏ ହେଇଥିବ, ତ ଦେଖିଲା ପରେ ହିଁ ଆପଣଙ୍କୁ ସବସ୍କ୍ରାଇବର ଏବଂ ମାନେ ଆମ ଡିଷ୍ଟ୍ରିକ୍ଟ ପିଲା କହିକିରି ସିଏ ଭାବିକିରି ଆପଣଙ୍କୁ ସବସ୍କ୍ରାଇବ୍ କରିପାରେ ତ, ଏବଂ ଭ୍ୟୁ ବି ଆସିପାରିବ। ଇଏ ତ ଗଲା ହେଉଛି ନମ୍ବର 1 ମିଷ୍ଟେକ୍। ସେକେଣ୍ଡ ମିଷ୍ଟେକ୍ କ'ଣ ହେଉଛି ସାଙ୍ଗମାନେ, ଆପଣ ଯାହାକି ଏଇ ମିଷ୍ଟେକ୍ କରିବେନି। କ'ଣ କହିଲେ ସାଙ୍ଗମାନେ, ଆପଣଙ୍କର ଭିଡ଼ିଓର ଲେନ୍ଥ ଉପରେ ଆପଣଙ୍କର ମାନେ ହେଉଛି ଡିପେଣ୍ଡ କରୁଛି। ତ ଆପଣ କ'ଣ କରିବେ ନା, ସିଧା ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେଇଯିବେ। ଓପନ୍ କରିନେଇଗଲା ପରେ ତାପରେ ଏନଗେଜମେଣ୍ଟକୁ ଯିବେ। ଏନଗେଜମେଣ୍ଟକୁ ଗଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଭ୍ୟୁ ମାନେ ଆପଣଙ୍କର ଭିଡ଼ିଓର ଆଭରେଜ୍ ଡ୍ୟୁରେସନ୍ ଚେକ୍ କରିନେଇଯିବେ ଯେ ଆପଣଙ୍କ ଭିଡ଼ିଓକୁ ମାନେ କେତେ ସମୟ ଆପଣଙ୍କର ଅଡ଼ିଏନ୍ସ ଦେଖୁଛନ୍ତି। ସେଇ ଅନୁସାରେ ଆପଣ କ'ଣ କରିବେ ନା, ଆପଣଙ୍କର ଭିଡ଼ିଓର ଲେନ୍ଥ ବନେଇବା ପାଇଁ ଚେଷ୍ଟା କରନ୍ତୁ। ତ କହିବାକୁ ଗଲେ ସାଙ୍ଗମାନେ, ଆପଣଙ୍କର ଧର ଭିଡ଼ିଓ ହେଉଛି 2 ମିନିଟ୍ର ଅଛି, କିନ୍ତୁ ଆପଣଙ୍କର ଭିଡ଼ିଓକୁ ସବସ୍କ୍ରାଇବର ମାନେ ବା ଅଡ଼ିଏନ୍ସ ମାନେ ଦେଖୁଛନ୍ତି 1 ମିନିଟ୍ 30 ସେକେଣ୍ଡ। ତ ସାଙ୍ଗମାନେ, ସେଇଭଳି ଟାଇପ୍ର ଆପଣମାନେ ଭିଡ଼ିଓ ବନାନ୍ତୁ ଯେ 30 ସେକେଣ୍ଡ ହେଉ କି ମାନେ ଆପଣଙ୍କର ଅଡ଼ିଏନ୍ସ ଯେତିକି ମିନିଟ୍ ପର୍ଯ୍ୟନ୍ତ ହିଁ ଦେଖୁଛନ୍ତି, ସେଇଭଳି ଆପଣମାନେ ଭିଡ଼ିଓ ବନାନ୍ତୁ ଆଉ ଆଟ୍ରାକ୍ଟିଭ୍ ବି ବନାନ୍ତୁ ଭିଡ଼ିଓ। ହେଉଛି 3 ନମ୍ବର ମିଷ୍ଟେକ୍ ହେଉଛି ସାଙ୍ଗମାନେ, ଆପଣ କ'ଣ କରୁଛନ୍ତି ନା ଥମ୍ ଲାଇନ୍। ତ ସାଙ୍ଗମାନେ, ଥମ୍ ଲାଇନ୍ କି ଟିକେ ମାନେ ଭଲସେ କ୍ଲିକ୍ ବେଟ୍ ବନାନ୍ତୁ। କ୍ଲିକ୍ ବେଟ୍ କହିଲେ ସାଙ୍ଗମାନେ କ'ଣ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତା ପ୍ରତି ମୁଁ ଗୋଟିଏ ଭିଡ଼ିଓ ଅଲରେଡ଼ି ବନେଇବି। ତ ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରିକି କହିପାରିବେ। ତ କ୍ଲିକ୍ ବେଟ୍ ଏମିତି କହିବାକୁ ଗଲେ ସାଙ୍ଗମାନେ ଦେଖନ୍ତୁ, କ୍ଲିକ୍ ବେଟ୍ରେ କ୍ଲିକ୍ ବେଟ୍ ଅଛି। ତ କ୍ଲିକ୍ ବେଟ୍ କେମିତି ବନେଇବେ? ତ ମନେ କରନ୍ତୁ ଆପଣଙ୍କର କ'ଣ ମାନେ ଭିଡ଼ିଓରେ ଅଛି ଯେ ମାନେ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବି, ତ ସେଇ ବିଷୟରେ ହିଁ ମାନେ କ୍ଲିକ୍ ବେଟ୍ ବନାନ୍ତୁ। ତା ମାନେ ନୁହେଁ ଯେ ମାନେ ଭିଡ଼ିଓରେ ମାନେ ଗୋଟେ ଅଲଗା ଥିବ, ଥମ୍ବନେଲ୍ରେ ଅଲଗା ଥିବ। କେମିତି ନା ସାଙ୍ଗମାନେ ଦେଖନ୍ତୁ, ମାନେ ଭିଡ଼ିଓ କେମିତି ଅପଲୋଡ଼ କରିବେ, ତ ଏଇ ଟପିକ୍ରେ ମୁଁ ଭିଡ଼ିଓ ବନେଇଛି, କିନ୍ତୁ ଥମ୍ବନେଲ୍ରେ ଲେଖିବି ଯେ ମାନେ କ'ଣ ଚ୍ୟାନେଲ୍ କେମିତି ଖୋଲିବେ। ତ ଏଇଭଳି ହେଲେ କ'ଣ ହେବ ଅସୁବିଧା ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଭିଉଅର୍ସ ମାନେ ଦେଖିବେନି, ଆପଣଙ୍କର ଭିଡ଼ିଓକୁ ଦେଖିବେ ନାହିଁ ଏବଂ ବହୁତ କିଛି ପ୍ରୋବ୍ଲେମ୍ ଆସିବ। ମାନେ ଆପଣଙ୍କର ରିଚ୍ ବି କମିଯିବ ଆଉ ଆପଣଙ୍କ ଚ୍ୟାନେଲ୍ ବି ଗ୍ରୋଥ୍ କରିବନି। ଇଏ ତ ଗଲା 3 ନମ୍ବର ସାଙ୍ଗମାନେ। ତ 4 ନମ୍ବର ମିଷ୍ଟେକ୍ ହେଉଛି ସାଙ୍ଗମାନେ, ଆପଣ କ'ଣ କରୁଛନ୍ତି ନା, ଟାଇଟଲ୍, ଡିସ୍କ୍ରିପସନ୍, ଥମ୍ବନେଲ୍ ଏବଂ ଟ୍ୟାଗ୍, ଏଇ ଚାରିଟାକୁ ଭଲସେ ଧ୍ୟାନ ଦେବେ, ପ୍ଲସ୍ କ୍ୟାଟେଗୋରୀ। ତ ଦେଖନ୍ତୁ, କ୍ୟାଟେଗୋରୀ କହିବାକୁ ଗଲେ ଆପଣ ଯେଉଁ କ୍ୟାଟେଗୋରୀରେ ଭିଡ଼ିଓ ବନାଉଛନ୍ତି, ମନେ କରନ୍ତୁ ଟେକ୍ କ୍ୟାଟେଗୋରୀ ଅଛି, ଫିଲ୍ମ ଆଣ୍ଡ ଆନିମେସନ୍ ଅଛି, ସଙ୍ଗ୍ ଅଛି, ଏଣ୍ଟରଟେନମେଣ୍ଟ ଅଛି, ମାନେ ବହୁତ ଭେରାଇଟି ପ୍ରକାରର ଆମର ଅଛି ମାନେ କ୍ୟାଟେଗୋରୀ। ତ କ୍ୟାଟେଗୋରୀ ଗୋଟେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ସିଲେକ୍ଟ କରିକି ତାପରେ ହିଁ ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଯାହାଫଳରେ କି ଆପଣଙ୍କର ଭିଡ଼ିଓ ଭ୍ୟୁ ତ ଆସିବ କିଛି ମାତ୍ରାରେ, କିନ୍ତୁ ଆପଣଙ୍କର ସବସ୍କ୍ରାଇବର ଏବଂ ଆପଣଙ୍କର ଅଡ଼ିଏନ୍ସ ଆପଣଙ୍କ ସହିତ ଏନଗେଜମେଣ୍ଟ ରହିବେ। ତ କ୍ୟାଟେଗୋରୀ ସିଲେକ୍ଟ କରିବାକୁ ହିଁ ଆପଣଙ୍କୁ ପଡ଼ିବ। ତ ଇଏ ଗଲା 4 ନମ୍ବର ସାଙ୍ଗମାନେ। ୟା ପରେ କ'ଣ ହେଉଛି ନା, ମେନ୍ ମିଷ୍ଟେକ୍ ଆପଣମାନେ କ'ଣ କରୁଛନ୍ତି, ମାନେ ମେନ୍ ଭୁଲ କ'ଣ କରୁଛନ୍ତି ଯେ ଆପଣଙ୍କର ଚ୍ୟାନେଲ୍କୁ ମାନେ ପୁରା ମିକ୍ସ କଣ୍ଟେଣ୍ଟ କରୁଛନ୍ତି। ମିକ୍ସ କଣ୍ଟେଣ୍ଟ କହିବାକୁ ଗଲେ ସାଙ୍ଗମାନେ, ଧର ମନେ କରନ୍ତୁ ଆପଣ ବ୍ଲଗ୍ ଚ୍ୟାନେଲ୍ ବନାଉଛନ୍ତି, ତ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଟେକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାନେ ୟୁଟ୍ୟୁବ୍ ଟେକ୍ ବିଷୟରେ ଦେଉଛନ୍ତି, ୟୁଟ୍ୟୁବ୍ କେମିତି ଅପଲୋଡ଼ କରିବେ ସେ ବିଷୟରେ ଦେଉଛନ୍ତି, ମାନେ ଆଜି ଆଧାର କାର୍ଡ଼ ମାନେ କେମିତି ଅପଲୋଡ଼ ମାନେ ଖୋଲିବେ ଅନଲାଇନ୍ ତା ବିଷୟରେ ଅପଲୋଡ଼ କରୁଛନ୍ତି। ଏଭଳି ହେଲେ ଆପଣଙ୍କର ଚ୍ୟାନେଲ୍ କେବେ ଗ୍ରୋ କରି ଗ୍ରୋ ତ କରିବ, କିନ୍ତୁ ସାଙ୍ଗମାନେ ଆପଣଙ୍କର ଭ୍ୟୁ ଆସିବନି। ତ ସାଙ୍ଗମାନେ, ଏଇଭଳି ଆପଣମାନେ କେବେ ବି କରନ୍ତିନି। ଆପଣଙ୍କୁ ଗୋଟେ ନିଜ ମାନେ କହିବାକୁ ଗଲେ ଗୋଟେ କ୍ୟାଟେଗୋରୀ ଧରିବାକୁ ପଡ଼ିବ। ଏଇଭଳି ଭାବରେ ଆପଣମାନେ ଆପଣଙ୍କର କ'ଣ କରିବେ ନା, କ୍ୟାଟେଗୋରୀ ଧରିଲେ ଆପଣଙ୍କର କିଛି ବି ଅସୁବିଧା ହେବନି ଏବଂ ଆପଣଙ୍କର ଭ୍ୟୁ ଆସିବ, ସବସ୍କ୍ରାଇବର ଆସିବ, ସବୁକିଛି ବଢ଼ିବ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ମାନେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ତାପରେ ବି ଯଦି ଆପଣଙ୍କର କୌଣସି ଅସୁବିଧା ରହୁଛି, ତାହେଲେ ସାଙ୍ଗମାନେ ଆପଣମାନେ ମୋତେ କମେଣ୍ଟ କରିକି କହିପାରିବେ। ତ ସାଙ୍ଗମାନେ, ମୁଁ ଗଲା ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଆପଣମାନେ କେମିତି ଆପଣଙ୍କର ମାନେ ସେକେଣ୍ଡ ଚ୍ୟାନେଲ୍କୁ ଲିଙ୍କ୍ କରିବେ, ଯଦି ଯେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ବାସ୍ ଆଜି ଥିଲା ଏଇ ଭିଡ଼ିଓ ଏତିକି। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।